ବିଗତ 2 ଦଶନ୍ଧି ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବଳିଷ୍ଠ ମାର୍ଗଦର୍ଶନରେ ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଭୂତପୂର୍ବ ସଫଳତା ପରିଲକ୍ଷିତ ହୋଇଛି। ଗତ 2000 ମସିହାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆମର ବିଭିନ୍ନ ସ୍ୱାସ୍ଥ୍ୟ ସୂଚକାଙ୍କ ବହୁ ନିମ୍ନରେ ଥିବା ସ୍ଥଳେ ସମ୍ପ୍ରତି ଦେଶରେ ଏକ ଅଗ୍ରଗଣ୍ୟ ସଫଳ ରାଜ୍ୟ ଭାବେ ଓଡ଼ିଶା ଏକ ଉଚ୍ଚ ସ୍ଥାନ ଅଧିକାର କରିଛି। ସାମ୍ପଲ୍ ରେଜିଷ୍ଟ୍ରେସନ୍ ସର୍ଭେ ରିପୋର୍ଟ ଅନୁସାରେ 2005 ମସିହା ଠାରୁ 2020 ମସିହା ମଧ୍ୟରେ ଓଡ଼ିଶାରେ ଶିଶୁ ମୃତ୍ୟୁ ହାରର ଅନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ ହ୍ରାସ ଘଟିଥିବା ବେଳେ 2015-17 ଠାରୁ 2018-20 ମଧ୍ୟରେ ମାତୃମୃତ୍ୟୁ ହାର କମାଇବାରେ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ସେହିପରି ପଞ୍ଚମ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ, ଯାହାକି ଆମେ କହୁଥାଇ NFHS 5 report ଅନୁସାରେ ଦେଶରେ ସାର୍ବଜନୀନ ଟିକାଦାନ କାର୍ଯ୍ୟକ୍ରମରେ ଆମେ 90%, 90.5% ଲକ୍ଷ୍ୟ ହାସଲ କରି ଓଡ଼ିଶାର ସର୍ବୋଚ୍ଚ ସ୍ଥାନରେ ଅଛି। ମ୍ୟାଲେରିଆ ନିୟନ୍ତ୍ରଣ କ୍ଷେତ୍ରରେ ରୋଗୀ ସଂଖ୍ୟା 94% କମାଇ ଆମେ ଦେଶରେ ପ୍ରଥମ ସ୍ଥାନରେ ଥିବାବେଳେ ଯକ୍ଷ୍ମା ନିୟନ୍ତ୍ରଣରେ ଦ୍ୱିତୀୟ ସ୍ଥାନ ହାସଲ କରିଛୁ। 92.2% ଗର୍ଭବତୀ ମହିଳାଙ୍କର ଆନୁଷ୍ଠାନିକ ପ୍ରସବ ଡାକ୍ତରଖାନାରେ କରାଯାଇପାରିଛି ବୋଲି ପଞ୍ଚମ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ପ୍ରଦାନ କରିଛନ୍ତି। କୋଭିଡ଼ ନିୟନ୍ତ୍ରଣ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୂଳ ମନ୍ତ୍ର "ପ୍ରତ୍ୟେକଟି ଜୀବନ ମୂଲ୍ୟବାନକୁ କାର୍ଯ୍ୟକ୍ଷେତ୍ରରେ ରୂପାୟିତ କରି ଓଡ଼ିଶା ସମଗ୍ର ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏବଂ ଅମାପ ପ୍ରଶଂସା ସାଉଁଟି ପାରିଛି। ଲକଡାଉନ୍ ସତ୍ତ୍ୱେ ଆମେ ଅମ୍ଳଜାନ ପ୍ରସ୍ତୁତି ଶାଳାଗୁଡ଼ିକର ତତ୍କାଳ ଉନ୍ନତିକରଣ କରାଇ କେବଳ ଯେ ଆମ ରାଜ୍ୟର ରୋଗୀମାନଙ୍କର ଚାହିଦା ପୂରଣ କଲୁ ତାହା ନୁହେଁ, ଅଧିକନ୍ତୁ ଅମ୍ଳଜାନର ଅଭାବ ଦେଇ ଗତି କରୁଥିବା ଅନ୍ୟ ରାଜ୍ୟକୁ ମଧ୍ୟ ବିପଦ ସମୟରେ ଅମ୍ଳଜାନ ଯୋଗାଇ ହଜାର ହଜାର ମୂଲ୍ୟବାନ ଜୀବନ ବଞ୍ଚାଇ ପାରିଛୁ। ରାଜ୍ୟରେ ନିଆଯାଇଥିବା 5ଟି ଆଭିମୁଖ୍ୟର ସୁଫଳ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ବେଶ ପରିଦୃଷ୍ଟ। ଶ୍ରୀରାମଚନ୍ଦ୍ର ମେଡ଼ିକାଲ କଲେଜକୁ ଏମ୍ ପ୍ଲସ୍ରେ ରୂପାନ୍ତରିତ କରିବାଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ଼ ପ୍ରଦାନ ଓ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆଦି ବିଭିନ୍ନ ଅଭିନବ ଜନହିତକାରୀ ସେବା ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ସ୍ୱାସ୍ଥ୍ୟ ସେବା ନିମନ୍ତେ ରଖାଯାଇଥିବା 16,048 କୋଟିର ପ୍ରସ୍ତାବିତ ବଜେଟ୍ ଗତ ବର୍ଷ ତୁଳନାରେ 27% ଅଧିକ ଓ 2017-18 ଆର୍ଥିକ ବର୍ଷରେ ଥିବା ଅର୍ଥର ପ୍ରାୟ ତିନି ଗୁଣ। ରାଜ୍ୟର ସାମଗ୍ରିକ ବଜେଟ୍ର ଏହା ହେଉଛି 7%। ସେଥିମଧ୍ୟରେ ରହିଛି 3725 କୋଟି ଟଙ୍କାର ପ୍ରଶାସନିକ ଖର୍ଚ୍ଚ, ବିଭିନ୍ନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ବାବଦରେ 12,031 କୋଟି ଟଙ୍କାର ବ୍ୟୟବରାଦ। ସ୍ୱାସ୍ଥ୍ୟ ପରିଯୋଜନା ବାବଦ ଖର୍ଚ୍ଚ ଅଟକଳକୁ 2022-23 ତୁଳନାରେ 33% ବୃଦ୍ଧି କରାଯାଇଛି। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମର Secretary, Health and Family Welfare ତାଙ୍କର ବକ୍ତବ୍ୟ ରଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ "ପ୍ରତ୍ୟେକ ଜୀବନ ମୂଲ୍ୟବାନରେ ଉଦ୍ବୁଦ୍ଧ ହୋଇ କୋଭିଡ ପରିଚାଳନାରେ ଆମ ରାଜ୍ୟ ବିଶ୍ୱବ୍ୟାପୀ ସ୍ୱୀକୃତି ଏବଂ ପ୍ରଶଂସା ପାଇଛି। ମହାମାରୀ ସମୟରେ ଆମ ରାଜ୍ୟ ପ୍ରତ୍ୟେକ ନାଗରିକଙ୍କୁ କୋଭିଡ ହସ୍ପିଟାଲ ମାଧ୍ୟମରେ ମାଗଣାରେ ସର୍ବୋତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲା। ସମଗ୍ର ଦେଶରେ ଅମ୍ଳଜାନ ଉତ୍ପାଦନର ଘୋର ଅଭାବ ଥିଲାବେଳେ ଅନ୍ୟ ରାଜ୍ୟମାନଙ୍କୁ ଅମ୍ଳଜାନ ଯୋଗାଇ ଦେବାରେ ଓଡ଼ିଶାର ପ୍ରମୁଖ ଭୂମିକା ପ୍ରଶଂସନୀୟ ଥିଲା। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ଏମ୍ ପ୍ଲସ୍ ବର୍ଗର ହସ୍ପିଟାଲରେ ରୂପାନ୍ତରିତ କରିବା ଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ମାର୍ଟ ହେଲ୍ଥ କାର୍ଡ ତଥା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ ପର୍ଯ୍ୟନ୍ତ ରାଜ୍ୟର ସ୍ୱାସ୍ଥ୍ୟ ସେବା ବିକାଶ କ୍ଷେତ୍ରରେ 5ଟି ପଦକ୍ଷେପର ପ୍ରଭାବ ତୃଣମୂଳ ସ୍ତରରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଜନସ୍ୱାସ୍ଥ୍ୟ ସେବା ପାଇଁ ମୋଟ 16,048 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, ଯାହା ଗତ ଆର୍ଥିକ ବର୍ଷର ବ୍ୟୟ ବରାଦ ତୁଳନାରେ 27% ଅଧିକ ଅଟେ ଏବଂ 2017-18 ଆର୍ଥିକ ବର୍ଷର ଆବଣ୍ଟନର ପ୍ରାୟ ଦୁଇ ଗୁଣ ଅଟେ। ମାନ୍ୟବର ମନ୍ତ୍ରୀ ଜଣାଇଦେଲେ କି ଆମର ସ୍ୱାସ୍ଥ୍ୟ ବଜେଟ୍ର ଆଉଟଲାଇନ୍ ଆଉ ଡିଟେଲିଂ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଏବଂ ଆଡମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର। ବର୍ତ୍ତମାନ ମୁଁ ଆମର ମେନ୍ ସ୍କିମ୍ସକୁ ଆସିବି। ଆମର ଇଏ ବର୍ଷ ଗୋଟେ ନୂଆ ସ୍କିମ୍ କରାହେଉଛି, ଆମ ହସ୍ପିଟାଲ। ସେଇଟା ହେଲ୍ଥ ବଜେଟ୍ର ନୂଆ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଆମ ହସ୍ପିଟାଲ ଯୋଜନାରେ 147ଟି ହସ୍ପିଟାଲର ରୂପାନ୍ତକରଣ କରାଯିବ ଅଣ୍ଡର 5ଟି ପ୍ରିନ୍ସିପଲ୍। ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟେ ହସ୍ପିଟାଲ ନିଆଯାଇଛି। ଯେଉଁ ହସ୍ପିଟାଲରେ ବେଶୀ ଅଧିକ ପେସେଣ୍ଟ ଲୋଡ଼ ଅଛି କିମ୍ବା ମୋର୍ ଇମ୍ପର୍ଟାଣ୍ଟ ହସ୍ପିଟାଲ, ତାଙ୍କୁ ଆମେ ଧରିଛୁ ଫର୍ଷ୍ଟ ଫେଜ୍ରେ। ଏଇଟା ଆମେ ଲକ୍ଷ୍ୟ କରୁଛୁ କି 23-24ରେ 147 ହେବ ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଅନ୍ୟ ହାଇ କେସ୍ ଲୋଡ୍ ଫ୍ୟାସିଲିଟି ମଧ୍ୟ କଭର କରାଯିବ। 5ଟି ଟ୍ରାନ୍ସଫର୍ମେସନ୍ ଆମ ହସ୍ପିଟାଲରେ ଆମେ ମେନ୍ ଫୋକସ୍ ଦେଉଛୁ for patient services. Patient services improve କରାଯିବ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି, ସେଇ ହସ୍ପିଟାଲର ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟ ଷ୍ଟ୍ରେନ୍ଥେନ୍ କରାଯିବ। ଇଏ ସବୁ ଆମ ହସ୍ପିଟାଲର ଲକ୍ଷ୍ୟ ବି ରଖିଛୁ କି କ୍ୱାଲିଟି ସର୍ଟିଫିକେସନ୍, କାୟାକଳ୍ପ ହେଉ କିମ୍ବା ନ୍ୟାସନାଲ୍ କ୍ୱାଲିଟି ଆସେସମେଣ୍ଟ ଷ୍ଟାଣ୍ଡାର୍ଡ଼ ହେଉ କିମ୍ବା ଲକ୍ଷ୍ୟ ଭିନ୍ନ କ୍ୱାଲିଟି ସର୍ଟିଫିକେସନ୍ ପାଇଁ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ। ଏହା ପାଇଁ ଆମର ବଜେଟ୍ରେ 150 କୋଟି ଟଙ୍କାର ବ୍ୟୟବରାଦ କରାହେଇଛି ଆମ ହସ୍ପିଟାଲ ନୂଆ ଯୋଜନା ପାଇଁ। ଆମର ସେକେଣ୍ଡ ଇମ୍ପୋର୍ଟାଣ୍ଟ ସ୍କିମ୍ ରହୁଛି, ବଡ଼ ସ୍କିମ୍ ୱିଥ୍ ହେଭି ବଜେଟ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଏସ୍କେୱାଇରେ ଆପଣମାନେ ଜାଣନ୍ତି କି ଆମର ସବୁ ସରକାରୀ ହସ୍ପିଟାଲରେ ସମସ୍ତଙ୍କ ପାଇଁ ସବୁ ଆମର ଡ୍ରଗ୍ସ, ଡାଇଗ୍ନୋଷ୍ଟିକ୍ ସର୍ଭିସ୍ ସବୁ ଆମେ ବିନା ମୂଲ୍ୟରେ ଦେଉଛୁ। ତ ତା ଦେହରେ ନିରାମୟରେ ଡ୍ରଗ୍ସ ଯାଉଛି, ନିଦାନରେ ଡାଇଗ୍ନୋଷ୍ଟିକ୍, ସହାୟରେ ଡାୟାଲିସିସ୍, ଭିନ୍ନ ଭିନ୍ନ ଯୋଜନା ବିଏସ୍କେୱାଇରେ ଯାଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। କିନ୍ତୁ ଯଦି ଆମେ ବେସରକାରୀ ହସ୍ପିଟାଲ, ଘରୋଇ ହସ୍ପିଟାଲକୁ ଆସିବା, ଆଜି ଦିନରେ 17ଟି ରାଜ୍ୟରେ 600ରୁ ଅଧିକ ଉନ୍ନତ ମାନର ବେସରକାରୀ ହସ୍ପିଟାଲ, ଘରୋଇ ହସ୍ପିଟାଲର ପଞ୍ଜୀକରଣ ବିଏସ୍କେୱାଇରେ କରାହେଇଛି, ଯାହା ଦେହରେ 96.5 ଲକ୍ଷ ପରିବାର, 3.5 କୋଟି ଲୋକ ବିନା ଶୁଳ୍କରେ, ବିନା ମୂଲ୍ୟରେ ପାଉଛନ୍ତି, ବିନା କୌଣସି ଖର୍ଚ୍ଚରେ ହେଲ୍ଥ କେୟାର ପାଉଛନ୍ତି, ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ବର୍ତ୍ତମାନ ସୁଦ୍ଧା 10 ଲକ୍ଷରୁ ଅଧିକ ପରିବାର 2100 କୋଟିର ଅଧିକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇଛନ୍ତି ଏବଂ ୟାଙ୍କ ମଧ୍ୟରୁ 5000 ଲୋକ ଲକ୍ଷ ଟଙ୍କାରୁ ଅଧିକ ଏବଂ 1000 ମହିଳା 5 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟ ସେବା ପାଇଛନ୍ତି। ୟା ପାଇଁ ଆମର ଘରୋଇ ହସ୍ପିଟାଲରେ ପଞ୍ଜୀକୃତ ହସ୍ପିଟାଲର ଚିକିତ୍ସା ପାଇଁ ଆମେ 2380 କୋଟିର ବଜେଟ୍ ରଖାହେଇଛି। ଗତ ବର୍ଷ ମାତ୍ର 12,000 କୋଟି ଥିଲା, ଏବେ ଏଇଟା ନିୟରଲି ଦୁଇ ଗୁଣ ହେଇଯାଇଛି, 2380 କୋଟି। ଏଇଟା ହେଉଛି ବିଏସ୍କେୱାଇ। ସେକେଣ୍ଡଲି, ଇଏ ବର୍ଷ 23-24ରେ ଆମେ ଲକ୍ଷ୍ୟ ରଖିଛୁ କି ସବୁ ସ୍ୱାସ୍ଥ୍ୟ ସଂସ୍ଥାରେ ଆମର ମ୍ୟାନ୍ ପାୱାରର, ଆମେ ଯଥେଷ୍ଟ ମ୍ୟାନ୍ ପାୱାର ଦେବା, ବୋଥ୍ ଡକ୍ଟର ଆଣ୍ଡ ପାରାମେଡ଼ିକ୍। ଗତ 5 ବର୍ଷରେ ଆମେ 4000 ଡକ୍ଟର ନିଯୁକ୍ତି କରାହେଇଛି ଏ ଡିପାର୍ଟମେଣ୍ଟ ଦ୍ୱାରା ଏବଂ 23-24 ବର୍ଷରେ ଆମେ ଲକ୍ଷ୍ୟ ରଖିଛୁ ଆହୁରି 5000 ଡକ୍ଟର ନିଯୁକ୍ତି। ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ଅଲରେଡ଼ି ଆରମ୍ଭ ହୋଇଯାଇଛି ନିଯୁକ୍ତି ପ୍ରକ୍ରିୟା, ରିକ୍ରୁଟମେଣ୍ଟ। ଏବଂ ପାରାମେଡ଼ିକ୍ ପାଇଁ ଆମେ ଗତ 3 ବର୍ଷରେ 9000 ନର୍ସ ଆଣ୍ଡ ପାରାମେଡ଼ିକ୍ ରିକ୍ରୁଟ୍ ହୋଇଥିଲେ। ଇଏ ବର୍ଷ ଆମେ ସାଙ୍କସନ୍ କରିଛୁ ଆହୁରି 9000 ନର୍ସ ଏବଂ ଅନ୍ୟ paramedic, LT, radiographer, pharmacist, health worker male, health worker female, ତାଙ୍କର ନିଯୁକ୍ତି ପାଇଁ ଆମେ ଯୋଜନା ରଖିଛେ, ଯାହା ପାଇଁ 2029 କୋଟି ଟଙ୍କାର ବ୍ୟୟବରାଦ କରାହେଇଛି ବଜେଟ୍ରେ। ତ ଆମେ ଆଶା ରଖୁଛୁ କି ଇଏ ବର୍ଷ ଶେଷ ସୁଦ୍ଧା 23-24ରେ ଆମର ସବୁ ପିଏଚସି ଏବଂ ସିଏଚସିରେ ଆମର ଏମବିବିଏସ୍ ଡକ୍ଟର ଆମେ ଦେଇପାରିବା। ଆଉ ଗୋଟେ ମେନ୍ ସ୍କିମ୍ ହେଲା ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ, ଯେଉଁଟା ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଟଙ୍କା ରଖାଯାଏ। 3003 କୋଟିର ଏଠି ଆମେ ବ୍ୟୟବରାଦ କରାହେଇଛି। ମେନ୍ ଖର୍ଚ୍ଚ ଯାଉଛି ଫର୍ the medical colleges. ଗତ 6 ବର୍ଷରେ ଓଡ଼ିଶାରେ ସାତଟା ନୂଆ ସରକାରୀ ମେଡ଼ିକାଲ କଲେଜ ଖୋଲାଯାଇଛି ଏବଂ ଦୁଇଟା ନୂଆ post graduate institute, PG institute କରାହେଇଛି, ଆଚାର୍ଯ୍ୟ ହରିହର and PGI capital hospital. 23-24ରେ ଆମେ ଯୋଜନା ରଖିଛୁ କି କଳାହାଣ୍ଡି ମେଡ଼ିକାଲ କଲେଜ କେମିତି ଖୋଲାଯିବ, ତା ପାଇଁ ଆମେ ଚେଷ୍ଟା ଚଲେଇଛୁ ଏବଂ ପର୍ଯ୍ୟାୟକ୍ରମେ ଆସନ୍ତା କିଛି ବର୍ଷରେ ଆମେ ଯାଜପୁର, ଫୁଲବାଣୀ, ତାଳଚେର ମେଡ଼ିକାଲ କଲେଜ ମଧ୍ୟ ଖୋଲିବାର ଯୋଜନା ରହିଛି। ଏସ୍ସିବିର ଟ୍ରାନ୍ସଫର୍ମେସନ୍ ପାଇଁ ଆମର ରହିଛି 1400 କୋଟି ଟଙ୍କା। ଇଏ ବଜେଟ୍ରେ ଏସ୍ସିବି ଟ୍ରାନ୍ସଫର୍ମେସନ୍ ପାଇଁ 1400 କୋଟି ଟଙ୍କାର ଆମେ ବଜେଟ୍ ରଖାହେଇଛି। ଆମେ ଆଶା କରୁଛୁ କି 2023-24 ବର୍ଷରେ ଏହି ଟ୍ରାନ୍ସଫର୍ମେସନ୍ ପ୍ରୋସେସ୍ଟା ଆମର ଇନଅଗୁରେଟ୍ କରାଯିବ, ସରିବ। ଆଉ ଗୋଟେ ମେନ୍ ଯୋଜନା ରଖିଛୁ ଯେଉଁଠି 108 ଆମ୍ବୁଲାନ୍ସ ସର୍ଭିସ୍। ବର୍ତ୍ତମାନ ଆମର 1124ଟା ଆମ୍ବୁଲାନ୍ସ ଅଛି 108 ସେବାରେ, ଯାହାଦ୍ୱାରା 4300ରୁ ଅଧିକ ଲୋକ ଦୈନିକ ଲାଭବାନ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସବୁ ରାଜ୍ୟରେ, ଭାରତ ସାରାର ଆଣ୍ଡ ଓଡ଼ିଶାର ଆଭରେଜ୍ ଟାଇମ୍, ରେସ୍ପନ୍ସ ଟାଇମ୍ ଆମ୍ବୁଲାନ୍ସର ରହୁଛି 30 ମିନିଟ୍। ଓଡ଼ିଶା ପ୍ରଥମ ଥର ପାଇଁ ଆମେ ନ୍ୟାସନାଲ୍ ଆଭରେଜ୍ରୁ ଇଏ ରେସ୍ପନ୍ସ ଟାଇମ୍ କମାଇବାକୁ ଚାହୁଁଛୁ, 20 ମିନିଟ୍କୁ ନେବାକୁ ଚାହୁଁଛୁ, ଯାହା ପାଇଁ 236ଟା ନୂଆ ଆମ୍ବୁଲାନ୍ସ କିଣିକି ଅନ୍ ରୋଡ଼ କରିବାର ଯୋଜନା ଆମେ ରଖିଛୁ, ଯାହା ପାଇଁ 250 କୋଟିର ବଜେଟ୍ ରଖା ହେଇଛି। ତ ଏଇଟା ହେଲେ we will have response time of only 20 minutes। ଆଉ ଗୋଟେ ବଡ଼ ସ୍କିମ୍ ଆମର କମ୍ପ୍ରିହେନ୍ସିଭ୍ କ୍ୟାନ୍ସର କେୟାର ପ୍ରୋଗ୍ରାମ୍। ସବୁ ଜିଲ୍ଲାରେ ଆମର ଡେ କେୟାର କିମୋଥେରାପି ଚାଲିଛି। ସବୁ ଜିଲ୍ଲାରେ ହେଡ଼କ୍ୱାର୍ଟର୍ସରେ କିମୋଥେରାପି ପାଇପାରିବେ ଲୋକ। କିନ୍ତୁ ଏବେ ଆମେ ଚାହୁଁଛେ ଯେ 11ଟା ନୂଆ କ୍ୟାନ୍ସର ଟ୍ରିଟମେଣ୍ଟ ସେଣ୍ଟର ମଧ୍ୟ ଖୋଲାଯିବ। ଆଉ 23-24ରେ ବରଗଡ଼ ଜିଲ୍ଲାର ଆମେ ଆରମ୍ଭ କରିବାର ପ୍ରଚେଷ୍ଟା ଚାଲିଛି ଏବଂ ପର୍ଯ୍ୟାୟକ୍ରମେ ଯେଉଁଟା ଅନ୍ୟମାନଙ୍କର ଭିତ୍ତିଭୂମି ପାଇଁ ଟଙ୍କା ରଖାହେଇଛି, ସେଇଟା ପର୍ଯ୍ୟାୟକ୍ରମେ ସେଇଟା ଫଙ୍କସନାଲାଇଜ୍ କରାଯିବ। ୟା ଛଡ଼ା ଆମର ଯେଉଁ centrally sponsored schemes, National Health Mission is ଆମର ସବୁଠୁ ଇମ୍ପର୍ଟାଣ୍ଟ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍। ୟାର 2300 କୋଟି ହାରାହାରି ବଜେଟ୍ ରଖାହେଇଛି। ୟା ଦେହରେ ମହିଳା, ଶିଶୁ, ମା ଆଉ ଶିଶୁମାନଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆଉ ଭିନ୍ନ ଡିଜିଜ୍ ପ୍ରୋଗ୍ରାମ୍, ଯେମିତି ଆମର ଟିବି, ଲେପ୍ରେସି, ମ୍ୟାଲେରିଆ ଏବଂ କ୍ୟାନ୍ସର, ଡାଇବେଟିସ୍, ହାଇପରଟେନସନ୍, ଷ୍ଟ୍ରୋକ୍, ଇଏ ସବୁ ଯୋଜନା କଣ୍ଟ୍ରୋଲ, ଡିଜିଜ୍ କଣ୍ଟ୍ରୋଲ ପାଇଁ ରଖାହେଇଛି। ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଯେ ଗତ 10 ବର୍ଷରେ କେତେ ଆମେ ପ୍ରୋଗ୍ରେସ୍ କରିଛୁ ମ୍ୟାଲେରିଆରେ, ଟିବିରେ ଏବଂ ମାତୃମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାର କମାଇବାରେ ଆମର ବହୁତ ପ୍ରୋଗ୍ରେସ୍ ହେଇଛି। ଏଇଟା ସବୁ ଆମର ଏନ୍ଏଚ୍ଏମ୍ ସ୍କିମ୍ସରେ ଏଇଟା ଡିଲ୍ କରାହେଉଛି। ସେଇଟା ହେଲା ଆମର main schemes of the health budget।